ବାଜିରେ ଲାଗିଛି କଅଁଳ ଝିଅର ଜୀବନ ଅପରାଧୀଙ୍କ ଲୋଲୁପ ଦୃଷ୍ଟିରେ ଓଡ଼ିଶାର ଝିଅ ଦୁନିଆ କ'ଣ ଜାଣିବା ପୂର୍ବରୁ ଛୁଣି ଖାଉଛନ୍ତି ଅପରାଧୀ ଝିଅ ଯୁବତୀ ମହିଳା ଏମାନଙ୍କ ପାଇଁ କେତେ ସୁରକ୍ଷିତ ଓଡ଼ିଶା କାହିଁକି ଏଭଳି ମାନସିକତା ଗାଁରୁ ସହର ସାହିରୁ ଭୁବନେଶ୍ୱର ଏବେ ସବୁଠି ଝିଅଙ୍କ ଉପରେ ଖରାପ ନଜର ସ୍ଥିତି ଏମିତି ହେଲାଣି ଯେ ଘରୁ ପାଦ କାଢ଼ିବାକୁ ଭୟ କରୁଛନ୍ତି ମହିଳା ଏକଥା ଆମେ କହୁନୁ ସରକାରଙ୍କ ତଥ୍ୟ ଖୋଲିଛି ରାଜ୍ୟରେ ନାରୀ ସୁରକ୍ଷାର ଅସଲ ଗୁମର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଗତ ତିନି ବର୍ଷରେ 15,000 ଝିଅଙ୍କ ଜୀବନ ସହ ଖେଳ ଖେଳିଛନ୍ତି ଅପରାଧୀ ଅନେକ ଜୀବନ ହାରିଛନ୍ତି ଆଉ କିଛି ମରି ମରି ଜିଇଁଛନ୍ତି ବିଧାନସଭାରେ କୋର୍ଟ ମନ୍ତ୍ରୀ ଦାଖଲ କରିଥିବା ଏହି ରିପୋର୍ଟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ ତିନି ବର୍ଷରେ ରାଜ୍ୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି 15,000 ମହିଳା କେବଳ 2019ରୁ 2022 ଭିତରେ 10,129ଟି ମାମଲା ରୁଜୁ ହୋଇଛି ସବୁଠାରୁ ବଡ଼ ଦୁଃଖ ହେଉଛି 5,584 ଜଣ ନାବାଳିକା ଏଭଳି ଘୃଣ୍ୟ ଅପରାଧର ଶିକାର ହୋଇଛନ୍ତି 2019ରେ 2,950ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିବା ବେଳେ 2020ରେ 2,984ଟି ମାମଲା ରୁଜୁ ହୋଇଥିଲା 2021ରେ ଏହି ସଂଖ୍ୟା ବୃଦ୍ଧି ପାଇ 3,327ରେ ପହଞ୍ଚିଥିବା ବେଳେ 2022ରେ ଏପର୍ଯ୍ୟନ୍ତ 868 ଜଣ ମହିଳା ଦୁଷ୍କର୍ମର ଶିକାର ପାଲଟି ସାରିଲେଣି ବିଶ୍ୱସ୍ତରୀୟ ସରକାରଙ୍କ ବିଶ୍ୱସ୍ତରୀୟ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଥିବା ପୁରୀ ଜିଲ୍ଲା ଏହି ଅପରାଧରେ ରାଜ୍ୟରେ ଅଗ୍ରଣୀ ଭୂମିକାରେ ରହିଛି ପଛକୁ ରହିଛନ୍ତି ରାଜଧାନୀ ଭୁବନେଶ୍ୱର ଓ ଯାଜପୁର ପ୍ରତିଟି ନିର୍ବାଚନ ପ୍ରତିଟି ଯୋଜନାର ଲୋକାର୍ପଣରେ ସରକାର ନାରୀ ଶକ୍ତିକୁ ସୁରକ୍ଷା ଓ ପ୍ରୋତ୍ସାହନ ଯୋଗାଇବାର କଥା କହୁଥିବା ବେଳେ ଅସଲ ବାସ୍ତବତା କିନ୍ତୁ ସମସ୍ତଙ୍କ ସାମ୍ନାରେ ଏଭଳି ଘୃଣ୍ୟ ଅପରାଧର ପାରା ପ୍ରତି ବର୍ଷ ବଢ଼ି ଚାଲିଛି ଅବାଧରେ ଅନାୟାସରେ ମହିଳାଙ୍କୁ ନିଜକୁ ମାନସିକତାର ପଞ୍ଝାରେ ଛୁଣି ଦେଉଛନ୍ତି ଅପରାଧୀ ଏସବୁକୁ ରୋକିବାକୁ କ'ଣ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର କି ପଦକ୍ଷେପ ନେଉଛି ପୋଲିସ ବାସ୍ତବରେ ନାରୀ ସୁରକ୍ଷା ଦିଗରେ କାମ ହେଉଛି ନା କେବଳ ଭୋଟ ମୁଦ୍ଦାରେ ମକଚି ହୋଇ ପଡ଼ି ରହିଛି ରାଜ୍ୟର କଅଁଳ ଜୀବନର ସୁରକ୍ଷା ପ୍ରସଙ୍ଗ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର।